ଚାମ୍ପିୟନ ଟ୍ରଫିରେ ଭାରତ ଜିତିଲେ 5500 ଟଙ୍କାରେ ମିଳିବ ଏଲ୍ଇଡି ଟିଭି। ଭାରତ ଚାମ୍ପିୟନ ଟ୍ରଫି ଜିତିଲେ ମାତ୍ର 5500 ଟଙ୍କାରେ ପାଇପାରିବେ ଏଲ୍ଇଡି ଟିଭି। କ୍ରୀଡ଼ା ପ୍ରେମୀଙ୍କ ପାଇଁ ଖୁସି ଖବର। ଆସନ୍ତୁ ଜାଣିବା କିଏ ଓ କାହିଁକି ଦେଉଛି ଏଭଳି ଅଫର। ନିର୍ବାଚନ ସମୟରେ ଭୋଟରମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ଯୋଜନା ପ୍ରଚଳନ କରାଯାଇଥିଲା, ଯାହାଦ୍ୱାରା ଅଧିକରୁ ଅଧିକ ଲୋକ ସେମାନଙ୍କ ମତାଧିକାର ପ୍ରୟୋଗ କରିପାରିବେ ଓ ଗଣତନ୍ତ୍ରର ମହାନ ପର୍ବରେ ଅଂଶଗ୍ରହଣ କରିପାରିବେ। ସେହିଭଳି ଚାମ୍ପିୟନ ଟ୍ରଫି ପୂର୍ବରୁ ଏକ ଅଜବ ଅଫର ଆସିଛି। ବ୍ୟବସାୟୀମାନେ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଓ ସମସ୍ତ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଜୟ ପରେ ଗ୍ରାହକମାନଙ୍କୁ କିଛି ରିହାତି ଦେବାକୁ ଘୋଷଣା କରିଛନ୍ତି, ଯାହାଦ୍ୱାରା ଭାରତୀୟ ଦଳ ସର୍ବାଧିକ ସମର୍ଥନ ପାଇପାରିବ। ଗ୍ରାହକମାନେ ସେହି ବିଜୟର ଉତ୍ସବ ପାଳନରେ ଉପହାର ସ୍ୱରୂପ ରିହାତିରେ ଲାଭ ଉଠାଇ ପାରିବେ। ଏହି କ୍ରମରେ ପ୍ରଥମ ଥର ପାଇଁ ଏସିଆର ସର୍ବବୃହତ ଏବଂ ଦେଶର ପ୍ରସିଦ୍ଧ ଇଲେକ୍ଟ୍ରୋନିକ୍ ବଜାର ପୁରୁଣା ଲାଜପତ ରାୟ ମାର୍କେଟର ବ୍ୟବସାୟୀ ସଂଘ ଆଇସିସିଆଇ ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଭାରତର ବିଜୟ ଉପରେ ଭାରତର ସମର୍ଥକ ଓ ଗ୍ରାହକମାନଙ୍କୁ ବମ୍ପର ଅଫର ଦେବାକୁ ଘୋଷଣା କରିଛନ୍ତି। ଏହି ଅଫର ଅନୁଯାୟୀ ଟୁର୍ଣ୍ଣାମେଣ୍ଟରେ ଭାରତର ବିଜୟ ହେଲେ ଗ୍ରାହକମାନଙ୍କୁ ଏକ ବଡ଼ ରିହାତିରେ ମାତ୍ର 5500 ଟଙ୍କାର 32 ଇଞ୍ଚର ଏଲ୍ଇଡି ଟିଭି ମିଳିବ। ଏହି ଅଫର ବାବଦରେ ସୂଚନା ଦେଇ ପୁରୁଣା ଲାଜପତ ରାୟ ମାର୍କେଟର ସଭାପତି ସଞ୍ଜୟ ନାଗପାଳ କହିଛନ୍ତି ଯେ ପୁରୁଣା ଲାଜପତ ରାୟ ମାର୍କେଟ ସମସ୍ତ ଭାରତୀୟଙ୍କ ପାଇଁ ଏକ ବମ୍ପର ଉପହାର ଘୋଷଣା କରିଛି। ସେ କହିଛନ୍ତି, ଯଦି ଟିମ୍ ଇଣ୍ଡିଆ 9 ମାର୍ଚ୍ଚରେ ଚାମ୍ପିୟନ ଟ୍ରଫି ଫାଇନାଲ ଜିତିଯାଏ, ତେବେ ସମସ୍ତ ଗ୍ରାହକ ମାତ୍ର 5500 ଟଙ୍କାରେ ଏକ 32 ଇଞ୍ଚର ଏଲ୍ଇଡି ଟିଭି କିଣିବାର ସୁଯୋଗ ପାଇବେ। ଭାରତ ଟ୍ରଫି ଜିତିବା ପରେ 2 ଦିନ ପାଇଁ ବଜାରରେ ଥିବା ଦୋକାନରୁ କ୍ରୟ ଉପରେ ଏହି ଅଫର ବୈଧ ରହିବ। ସେ କହିଛନ୍ତି ଯେ ବମ୍ପର ଉପହାର ଯୋଜନା କୌଣସି କମ୍ପାନୀ ବସ୍ତୁର ପ୍ରଚାର ପାଇଁ କରାଯାଉନାହିଁ। ଏହା ଭାରତୀୟ ଖେଳାଳିଙ୍କ ସମ୍ମାନାର୍ଥେ ଅଣାଯାଇଥିବା ଏକ ଯୋଜନା। Bureau report, Ipsita news corner.